ନିର୍ବାଚନରେ ସମସ୍ତେ କିପରି ସହଜରେ ମତଦାନ କରିପାରିବେ ସେଥିପାଇଁ ନିର୍ବାଚନ କମିଶନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ପିପିଲି ଉପନିର୍ବାଚନରେ ବୟୋଜ୍ୟେଷ୍ଠ ନାଗରିକଙ୍କ ପାଇଁ ପୋଷ୍ଟାଲ ବାଟଲ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ବୁଥକୁ ଯାଇ ମତଦାନ କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ପୋଷ୍ଟାଲ ଟିମ୍ ଏବେ ଘରକୁ ଘର ଯାଇ ମତଦାନ ଆଣିପାରିବେ। ପିପିଲିରେ ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ଡେଲାଙ୍ଗ ଅଞ୍ଚଳରେ ସାତଟି ଟିମ୍ ଗଠିତ ହୋଇଛି। ପ୍ରତ୍ୟେକ ଟିମ୍ରେ ଜଣେ ସୁରକ୍ଷା କର୍ମୀଙ୍କ ସହ ଦୁଇ ଜଣ ପୁଲିଂ ଅଫିସର, ଜଣେ ମାଇକ୍ରୋ ଅବଜର୍ଭର, ଜଣେ ଅଙ୍ଗନୱାଡ଼ି କର୍ମୀ ଏବଂ ଜଣେ ସେକ୍ଟର ଅଫିସରଙ୍କୁ ନିଯୁକ୍ତି କରାଯିବା ସହ ଭିଡ଼ିଓ ସର୍ଭେଲାନ୍ସ ମତଦାନ କରାଯାଉଛି। ଏହିପରି ପାଞ୍ଚ ଦିନର କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିବା ବେଳେ ପିପିଲି ଡେଲାଙ୍ଗ ବ୍ଲକରେ 1077 ଜଣ ବୃଦ୍ଧ, ବୃଦ୍ଧା, ଅସହାୟ ଦିବ୍ୟାଙ୍ଗ ବ୍ୟକ୍ତି ନିଜର ପରିଣତ ବୟସରେ ଘରେ ରହି ଦେଶର ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସାବ୍ୟସ୍ତ କରିପାରିବେ।